ମହିଷୀ ଧର୍ମପରାୟଣ ମହିଳା ଉମାମଣି ବେଜଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଦିବଂଗତ ମହିଷୀ ଧର୍ମପରାୟଣ ମହିଳା ଉମାମଣି ବେଜଙ୍କ ଏକାଦଶ କର୍ମ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ମୁଖୁରା ପଞ୍ଚାୟତ ଗୋବିନ୍ଦପୁର ସ୍ଥିତ ନିଜ ବାସଗୃହଠାରେ ଆୟୋଜିତ ଏହି ସଭାରେ ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ଉମାମଣିଙ୍କ ଫଟୋଚିତ୍ରରେ ସାମୂହିକ ମାଲ୍ୟାର୍ପଣ ସହ 1 ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଅଞ୍ଚଳବାସୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏକାଠି ହୋଇ ସ୍ୱର୍ଗତ ଉମାମଣି ବେଜଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜଣେ ଉତ୍ତମ ସହୃଦୟ ବ୍ୟକ୍ତି, ମିଳାପୀ, ପରୋପକାରୀ ଭାବେ ସେ ସମସ୍ତଙ୍କ ନିକଟରେ ପରିଚିତ ଥିଲେ। ତାଙ୍କର ଅଦ୍ୟମ ପ୍ରଚେଷ୍ଟାରେ ଗୋବିନ୍ଦପୁର ଉଚ୍ଚ ସରକାରୀ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଥିଲା। ତାଙ୍କର ଅମୂଲ୍ୟ ଅବଦାନ ପାଇଁ ଆଗାମୀ ଦିନରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନେଇ ଅତିଥିମାନେ ମତ ପୋଷଣ କରିଥିଲେ। ମୁଖୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଷ୍ଟାଲିନ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସ୍ୱର୍ଗତ ଉମାମଣିଙ୍କ ପୋଷ୍ୟପୁତ୍ର ପୂର୍ଣ୍ଣଚନ୍ଦ୍ର ମହାନ୍ତି ଅତିଥିଙ୍କୁ ଆମନ୍ତ୍ରଣ କରିଥିଲେ। ନାତି ସତ୍ୟାନାଥ ଶେଷ କଥା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ବେଜଙ୍କ ପୁଅ ଅନନ୍ତ ନାରାୟଣ ବେଜ, ପୁତ୍ରବଧୂ ଚିନ୍ମୟୀ ବେଜ, ବଡ଼ ଝିଅ ରଶ୍ମିରେଖା ବେଜ, ଜ୍ୱାଇଁ ପୂର୍ଣ୍ଣଚନ୍ଦ୍ର ନାଥ, ସାନ ଝିଅ ରେଣୁକାବାଳା ବେଜ, ଜ୍ୱାଇଁ ସଞ୍ଜିତ କୁମାର ଦାସ, ପୁତ୍ର ପୂର୍ଣ୍ଣଚନ୍ଦ୍ର ମହାନ୍ତି, ନାତି ସତ୍ୟାନାଥ, ସୌମ୍ୟନ ନାଥ, ନାତୁଣୀ ମନସ୍ୱିନୀ ଦାସ, ଲୋପାମୁଦ୍ରା ବେଜ, ଋତୁପୂର୍ଣ୍ଣା ବେଜଙ୍କ ସମେତ ଆତ୍ମୀୟ ସ୍ୱଜନ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଆସିଲେ ସେ କେତେ ଖୁସି ହୁଅନ୍ତି। ପ୍ରକୃତରେ ସିଏ ଥିଲେ ଦରଦ ଭରା ଜଣେ ମହିଳା। ତାଙ୍କ ପାଖରୁ କିଛି ଶିଖିବାର ଅଛି, ତାଙ୍କ ପାଖରୁ କିଛି ଜାଣିବାର ଅଛି, ତାଙ୍କ ପାଖରୁ କିଛି ପାଇବାର ଅଛି। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଆଜ୍ଞା, ସମସ୍ତେ ଦିନେ ଆମେ ମରିବା, କେହି ଅମର ହେଇକି ଆସିନାହାନ୍ତି, କିନ୍ତୁ ଆତ୍ମା ହେଉଛି ଅମର। ସେଇ ଆତ୍ମାର ସଦ୍ଗତି ପାଇଁ, ସେ ଆତ୍ମାର ଶାନ୍ତି ପାଇଁ ଆମେ ଆଜି ଏ ପ୍ରକାର ଗୋଟେ ଶୋକସଭାର ଅନୁଷ୍ଠିତ ଆମେ କରୁଛନ୍ତି। ଯେଉଁ ଦେବ ପ୍ରତିମାଙ୍କ ପାଇଁ ଆଜି ଏ ପ୍ରକାର ଆୟୋଜନ ସଭାର ଆୟୋଜନ ହେଇଛନ୍ତି, ସେ ଦେବୀ ଥିଲେ ମୋର ଶାଶୁ ମଧ୍ୟ ମୋର ନିଜ ମା ଭଳି। ଯଦିଓ ଶାଶୁଟା ଟିକେ ଦୂର ସମ୍ପର୍କୀୟ, କିନ୍ତୁ ମୁଁ ତାଙ୍କ ଭିତରେ ମୋର ମାକୁ ମୁଁ ଅନୁଭବ କରିପାରିଲି। ନିଜ ମା ପୁଅ ପାଇଁ ଯେତିକ କାମ କରନ୍ତି, ମୁଁ ସେତିକ ହିଁ ତାଙ୍କଠାରୁ ମୁଁ ପାଇଥିଲି। ତେଣୁ ମୋ ନିଜ ମାଠୁ ସେ କମ୍ ନୁହନ୍ତି। ମୁଁ ଗୋଟେ ନିଜର ସୂକ୍ଷ୍ମ ଅନୁଭୂତି ମୁଁ ଆପଣମାନଙ୍କ ନିକଟରେ କହୁଛି। ମୋର 2016 ମସିହାରେ ଯେତେବେଳେ ଗୋଡ଼ ଭାଙ୍ଗିଗଲା, ମୁଁ ପୁରା ବେଡ୍ ରିଡେନ୍ ହେଇକି ଥିଲି। ଯେହେତୁ ମୋର ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, ସେ 10ଟା ବେଳେ ସ୍କୁଲ ଯାଆନ୍ତି, ତେଣୁ ସମସ୍ତ ସେବା ମୋର ଶାଶୁ କରୁଥିଲେ। ଇଭିନ୍ ମୋର ଝାଡ଼ା ମୋତେ ନେବା, ଝାଡ଼ାକୁ ପକେଇବା ବା ଲୁଗା ବସ୍ତ୍ରକୁ ଚେଞ୍ଜ କରିବା, ଯେଉଁଟାକି ଗୋଟେ ସ୍ତ୍ରୀର କାମ ଥିଲା ବା ନିଜ ମାଆର କାମ ଥିଲା, ସେଇ ଜିନିଷକୁ ସେ କରୁଥିଲେ। ତେଣୁ ସେ ନିଜ ମାଠୁ କେବେ କମ୍ ନୁହନ୍ତି। ମୁହୂର୍ତ୍ତରୁ ମୁହୂର୍ତ୍ତ ଦିଏ ସ୍ଥିର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ସମୟ କେତେବେଳେ କାହାକୁ ଦଣ୍ଡ ଦିଏ, ମୁକ୍ତି ଦିଏ, ସ୍ୱର୍ଗକୁ ନିଏ, ଫୁଲ କୁଡ଼ା ଖସିଯାଏ, ପ୍ରଜାପତି ମଧ୍ୟ ତା ଉପରେ ବସେ, ଆନନ୍ଦ ଲାଭ କରେ, ପୁଣି ଫୁଲ ଝଡ଼ିଯାଏ। କେତେବେଳେ ନଈ କଙ୍କାଳରେ ମରିଚିକା, ଆବର୍ଜନାମୟ ପଙ୍କ ମଧ୍ୟରେ ପଙ୍କଜର ସୃଷ୍ଟି, ପୁତିଗନ୍ଧମୟ ମୁକ୍ତାର ବହୁମୂଲ୍ୟ ମୁକ୍ତାର ଉଦ୍ଭବ, ବିଦ୍ୟୁତ୍ ଉଲ୍ଲାସର ଅପୂର୍ବ ନର୍ତ୍ତନ। ତେଣୁ ବିବିଧତା କୌଣସି ମୂଲ୍ୟ ହିଁ ନୁହେଁ। ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, এই
ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ ଦିବସେ ମରଣ ହେବ ଚମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ ତୁମ ପାଦ ବୋଧେ ଧ୍ୟାନ ଥିବ ହେ ରାଧା ଗୋବିନ୍ଦ ବାସି ମୋଡ଼ା ମୁଣ୍ଡ ହେବି ତୁମ ନାମ ହୃଦେ ଯପୁଣ ଥିବି ହେ ରାଧା ଗୋବିନ୍ଦ ହେଇ ଭବସାଗରୁ ତରିବି ହେ ରାଧା ଗୋବିନ୍ଦ ବନ୍ଧୁ ବାନ୍ଧବ ମଗରି ଶତ୍ରୁ ପାଶେ ଆସି ଥିବେଟି ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ହେବ ମରି ହେ ରାଧା ଗୋବିନ୍ଦ।